ନାମରେ ଅନେକ ପର୍ବ ପାଳନ କରାଯାଏ। ନବରାତ୍ରି, ଦୀପାବଳି, ଗଣେଶ ପୂଜା ଏବଂ ରକ୍ଷାବନ୍ଧନ ଭଳି ଏମିତି ଅନେକ ବିଶେଷ ପର୍ବକୁ ଧୁମଧାମରେ ପାଳନ କରାଯାଏ। ତେବେ ଆଗକୁ ଆସୁଛି ଦୁର୍ଗା ପୂଜା, ଯାହା ଦେଶର ଏକ ବଡ଼ ପର୍ବ। ଏହି ପୂଜାକୁ ନେଇ ସମସ୍ତଙ୍କ ମନରେ ଅସୁମାରି ଆନନ୍ଦ ଦେଖାଯାଇଛି। ମାଆ ଘରକୁ ଆସିବା ପାଇଁ ଶ୍ରଦ୍ଧାଳୁମାନେ ଯଥାସମ୍ଭବ ଚେଷ୍ଟା ମଧ୍ୟ କରୁଛନ୍ତି। ଘର ସଫା ରଖିବା, ସାଜସଜ୍ଜା ଏବଂ ଭିନ୍ନ ଭିନ୍ନ ପ୍ରକାର ଭୋଗ ପ୍ରସ୍ତୁତ କରାଯାଉଛି। ଏହି ସବୁରେ ଯେପରି କୌଣସି ଅଭାବ ନ ରହିଯାଏ, ସେଥିପାଇଁ ପ୍ରତ୍ୟେକ ଭକ୍ତ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ପର୍ବ ପ୍ରତ୍ୟେକଙ୍କ ମନରେ ଖୁସିର ଆନନ୍ଦ ଭରିଦିଏ। ଏବେ ବାସ୍ତୁଶାସ୍ତ୍ରକୁ ଅନେକ ସମୟରୁ ଅନୁସରଣ କରାଯାଉଛି। ବାସ୍ତୁଶାସ୍ତ୍ରର ଏଭଳି କିଛି ନିୟମ ରହିଛି, ଯାହା ପର୍ବପର୍ବାଣି ସମୟରେ ଆପଣାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ତେବେ ଆସନ୍ତୁ ଜାଣିବା ପର୍ବପର୍ବାଣି ସମୟରେ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ସମସ୍ତ ଜିନିଷକୁ ଧ୍ୟାନରେ ରଖିବା ଜରୁରୀ ହୋଇଥାଏ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଦୂରରେ ରହିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ପ୍ରକାରର ସମସ୍ୟା ନ ହେବ। ମନେ ରଖନ୍ତୁ, ବିଶେଷ କରି ପର୍ବପର୍ବାଣି ସମୟରେ ଆପଣ ବୟସ୍କ ବ୍ୟକ୍ତି କିମ୍ବା ଗରିବ ଲୋକଙ୍କୁ ଅପମାନ କରିବେ ନାହିଁ। ବିଶେଷ କରି ଅପ୍ରୀତିକର ଶବ୍ଦ କହିବା ସମୟରେ ସବୁବେଳେ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ପର୍ବ ସମୟରେ କାହାକୁ କଷ୍ଟ ଦେବେ ନାହିଁ। ପର୍ବ ସମୟରେ ମିଛ ନ କହିବା ପାଇଁ ଚେଷ୍ଟା କରନ୍ତୁ। ବୟସ୍କ ବ୍ୟକ୍ତିମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ। ପର୍ବ ସମୟରେ ଭଙ୍ଗା ଜିନିଷକୁ ଘରୁ ବାହାର କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି ଭଙ୍ଗା ଜିନିଷ ଘରେ ରଖିବା ଶୁଭ ହୋଇନଥାଏ ଏବଂ ଏଭଳି ବସ୍ତୁ ଘରେ ମଇଳା କରିଥାଏ। ପର୍ବ ସମୟରେ ଘରର ପରିବେଶକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ଭାରତୀୟ ସଂସ୍କୃତି ଅନୁଯାୟୀ ପର୍ବ ସମୟରେ ଚିରା ପୋଷାକ ପିନ୍ଧିବା ଠିକ୍ ନୁହେଁ। ଯଦି ପର୍ବ ସମୟରେ କୌଣସି ବ୍ୟକ୍ତି ଏପରି ପୋଷାକ ପିନ୍ଧିଥାନ୍ତି, ତେବେ ଏହା ସକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଏହା ବ୍ୟତୀତ ପର୍ବ ସମୟରେ ମଇଳା କିମ୍ବା ଚିରି ଯାଇଥିବା ପୋଷାକ ପିନ୍ଧିବା ପରିବର୍ତ୍ତେ ପରିଷ୍କାର ଏବଂ ସାଂସ୍କୃତିକ ପରିବେଶକୁ ଧ୍ୟାନରେ ରଖି ପୋଷାକ ବାଛନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ ଏବଂ ଘର ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।